ଆମେ ଭାବି ନଥିଲୁ ଯେ ଆମର ଗାଡ଼ି ଠିକ୍ କରି ସାରିଲା ପରେ ବି ଏମିତି ପ୍ରୋବ୍ଲେମ୍ ଦେଖେଇବ ବୋଲି। ସକାଳୁ ଗୋଟେ ବ୍ୟାଗ୍ ଆଣି ଆସିଯାଇ ଗାଧେଇବା ପାଇଁ, ବାକି ଥଣ୍ଡାରେ ଧୋଇବା ପାଇଁ ଇଚ୍ଛା ହେଉନଥାଏ। ଯେମିତି ହେଲେ ଧୋଇ ଧୁଆ ଦେଇ ଗାଧେଇ ଆସିଯାଇ ରୁମ୍। ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ ଟିକେ ନିଆଁରେ ସେକି ହେଇଯାଏ। ଥଣ୍ଡା ଯେ ପ୍ରବଳ। ପରେ ଖାଇବା ପାଇଁ ଡାଲିକୁ ଗରମ କରିବା ପାଇଁ ଗ୍ୟାସରେ ଚଢ଼େଇ ଦିଏ। ମୋର ପ୍ରାୟ ଡେଲି ଡାଲିକୁ ଛାଡ଼ିଦେଲେ ବାକି ସବୁ ସବଜି କୋଉ କେତେବେଳେ ବାଇଚାନ୍ସ ବନାଏ। ଗରମ ହେଲା ପରେ ଭାତ କାଢ଼ି ନିଏ। ଖାଇସାରିଲା ପରେ ଅବିନାଶ ସହ ବାହାରି ଯାଉ ଡିସି ଅଫିସ୍ ଆଡ଼େ। ତ ଭାଇମାନେ ଇଏ ହେଉଛି ଚାଇଁବାସାର ଡିସି ଅଫିସ୍। ପହଞ୍ଚି ସାରିଲା ପରେ ଡକୁମେଣ୍ଟ ବାହାର କରି ନଉ। ପୁଣି ଆମେ ଆସିଯାଉ ଭିତରକୁ। ଆମକୁ ସେକେଣ୍ଡ ଫ୍ଲୋରରେ କାମ ଥାଏ ତ କାମ ସାରି ନଉ। କାଲି ଆମେ ଯାଇଥିଲୁ ଗାଡ଼ି ଦେଖିବା ପାଇଁ, ବାକି ଗାଡ଼ିର ପୂର୍ଜା କରିଦେଇଥିଲେ। କାମ ହେଇଛି ନା ନାଇଁ ଦେଖିବା ପାଇଁ ଆସିଯାଉ ଟିଭିଏସ୍ ଶୋରୁମ୍ ଆଡ଼େ। ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ରେଡ଼ି। ଆଉ ଆମର ଟୋଟାଲ ବିଲ୍ 22,298 ହେଇଥାଏ। ତ ଆଗରୁ ଆମେ 5,000 ଟଙ୍କା ଆଡ଼ଭାନ୍ସ ଦେଇଥିଲୁ। ଆମକୁ 17,298 ଟଙ୍କା ଦେବାକୁ ପଡ଼େ ଇନ୍ କ୍ୟାସ୍। ମତଲବ ଆମେ ଅନଲାଇନ୍ ବି କରିପାରୁ। ପେମେଣ୍ଟ କରିସାରିଲା ପରେ ଗାଡ଼ିର ପୁରୁଣା ପାର୍ଟ ଗୁଡ଼ାକୁ ଆଣି ଆସୁ। ଆଉ ଅବିନାଶ ଯାଏ ଟେଷ୍ଟ ଡ୍ରାଇଭ୍ ପାଇଁ। ସବୁ କିଛି ତ ଠିକ୍ ଅଛି, ବାକି ମିଟରରେ ତେଲ କାଇଁ। ତ ସେଠୁ ଆମେ ଆସିଯାଉ ରୁମ୍ ଆଡ଼େ। ଆସିଲା ବେଳେ ଦେଖେ କି ଗାଡ଼ିରୁ ଧୂଆଁ ବାହାରୁଥାଏ, ମାନେ ସାଇଲେନ୍ସରରୁ। ମେକାନିକ ମାନଙ୍କ ସହ କଥା ହେବାରୁ କହିଲେ କିଛି କିଲୋମିଟର ଚଲେଇଲା ପରେ ନର୍ମାଲ ହେଇଯିବ। ବାକି ଦେଖା ହେବା ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ।